ବନ୍ୟ ପରିବହନରେ ଭାରତର ସମସ୍ତ ମେଜର ପୋର୍ଟକୁ ପଛରେ ପକାଇ ଏକ ନମ୍ବର ସ୍ଥାନ ହାସଲ କଲା ପାରାଦୀପ ବନ୍ଦର। ଚଳିତ ଆର୍ଥିକ ବର୍ଷର ମାତ୍ର ତିନି ମାସରେ 2573 ମିଲିୟନ ମେଟ୍ରିକ ଟନ୍ ପାନୀୟ କାରବାର କରି ଏହିଭଳି ଇତିହାସ ରଚିଛି ପାରାଦୀପ ବନ୍ଦର। ଗତ ତିନି ବର୍ଷ ଧରି ଭାରତର ଦ୍ୱିତୀୟ ବୃହତ୍ତମ ବନ୍ଦରର ମାନ୍ୟତା ହାସଲ କରିଥିବା ପାରାଦୀପ ବନ୍ଦର ଚଳିତ ବର୍ଷ ମାତ୍ର ତିନି ମାସରେ କାଣ୍ଡଳା ଓ ଦୀନଦୟାଲ ବନ୍ଦରକୁ ପଛରେ ପକାଇ ଏହି ଇତିହାସ ସୃଷ୍ଟି କରିଛି। ଏହାର ଶ୍ରେୟ ରାଜ୍ୟ ସରକାର ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନର ସହଯୋଗ ସହିତ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀଙ୍କ ତତ୍ତ୍ୱାବଧାନ ପାରାଦୀପ ବନ୍ଦରକୁ ଏହି ସଫଳତା ମିଳିଥିବା ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ ପ୍ରକାଶ କରିଛନ୍ତି। କାଲି ଆମେ ଟ୍ୱିଟରରେ ଯେଉଁ ନ୍ୟୁଜ୍ ଫ୍ଲାସ୍ କଲୁ, ପାରାଦୀପ ପୋର୍ଟ ଏବେ ଇଣ୍ଡିଆର ନମ୍ବର ୱାନ୍ ମେଜର ପୋର୍ଟ ଏଇ ଫାର୍ଷ୍ଟ କ୍ୱାର୍ଟର ଏଇ ବର୍ଷର ହେଇକି ବାହାରିଛି। ଆମେ 25.7 ମିଲିୟନ ଟନ୍ସ କାର୍ଗୋ ଏଇ କ୍ୱାର୍ଟରରେ କଲୁ। ଆଉ କୋଭିଡ଼ର ଯେଉଁ ପ୍ରୋବ୍ଲେମ ତା ବାବଜୁଦ ଏଇ ରେକର୍ଡ କରିବା ବଡ଼ କଷ୍ଟ ଥିଲା, ଆଉ ସେଥିରେ ଆମେ ସଫଳତା ଲାଭ କଲୁ। ଆମମାନଙ୍କର ଯେଉଁ ଏଣ୍ଟାୟାର ନମ୍ବର ୱାନ୍ ଟିମ୍ ମୁଁ ଏମାନଙ୍କୁ କୁହେ, ଏମାନେ ହେଉଛନ୍ତି ଆମର ଏବେ ନମ୍ବର ୱାନ୍ ଟିମ୍। ଆଉ ଯେତେ ଆମର ଲେବର, ଆମର ଷ୍ଟେକ୍ ହୋଲ୍ଡର୍ସ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଜଗତସିଂହପୁର, ଆଉ ଆମର ମିନିଷ୍ଟ୍ରି ଅଫ୍ ସିପିଂର ମାନନୀୟ ମନ୍ତ୍ରୀ ଆଉ ସେକ୍ରେଟେରୀଙ୍କର ଗାଇଡ଼େନ୍ସରେ ଏଇ କୀର୍ତ୍ତିମାନ ଆମେ ସ୍ଥାପନ କଲୁ। ଆଉ ଏଇଟା ବଡ଼ ଗର୍ବର ବିଷୟ, ଆଉ ଏଣ୍ଟାୟାର ଓଡ଼ିଶା ପାଇଁ ଏଇଟା ଆମେ ସମସ୍ତେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ। ମେଜର କାର୍ଗୋ ଆମର ଏଇ ପିରିୟଡ଼ରେ ରହିଲା ଆଇରନ୍ ଓର୍, ଷ୍ଟିଲ୍, କୋଲ୍, ଏଇ ଆଉ କ୍ରୁଡ୍ ଅଏଲ୍, ଏଇ ଚାରିଟା ମେନ୍ କାର୍ଗୋ କମ୍ପୋନେଣ୍ଟସ୍ ଥିଲେ। ଆଉ ତା ଏଇ ଯେଉଁ ଫୋକସ୍ଡ ଆପ୍ରୋଚ୍ରେ ଆମେ ଏଇ କାର୍ଗୋ ହ୍ୟାଣ୍ଡଲିଂ ବଢ଼େଇ ପାରିଲୁ। ପାରାଦୀପ ବନ୍ଦରରେ ମୁଖ୍ୟତଃ ଆଇରନ୍, କୋଇଲା ଓ କ୍ରୁଡ୍ ଅଏଲ୍ ପରିବହନରେ ବୃଦ୍ଧି ଘଟିଛି। 2014 ମସିହାଠାରୁ ପାରାଦୀପ ବନ୍ଦରରେ ପାନୀୟ କାରବାର ବୃଦ୍ଧି ପାଇଛି ଏବଂ 2020 ଡିସେମ୍ବର ସୁଦ୍ଧା ଏଥିରେ ଆହୁରି ବୃଦ୍ଧି ଘଟିବା ସହିତ 2024 ମସିହାରେ ବିଶ୍ୱସ୍ତରୀୟ ବନ୍ଦର ଭାବେ ପାରାଦୀପ ଉଭା ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଜଗତସିଂହପୁର ଜିଲ୍ଲାବାସୀ ପାରାଦୀପ ବନ୍ଦରକୁ ନିଜ ବନ୍ଦର ବୋଲି କହିଥାନ୍ତି, ଯାହା ଆମକୁ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର କରିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।